ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର 1 ତାରିଖ, ଶନିବାର। ମିଶ୍ର ରିପୋର୍ଟରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଆପଣ ଆମ ନ୍ୟୁଜକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ରାତି ଅଧାରୁ ବଦଳିବ ବ୍ୟାଙ୍କ ନିୟମ। ଏବେ କେମିତି ଉଠାଇବେ ଟଙ୍କା? ଆପଣଙ୍କର ଏସବିଆଇ, ପିଏନବି, କାନାରା ବ୍ୟାଙ୍କ ଭଳି ସରକାରୀ ବ୍ୟାଙ୍କ କିମ୍ବା ଏଚଡିଏଫସି ସମେତ ଯେକୌଣସି ଘରୋଇ ବ୍ୟାଙ୍କରେ ଆକାଉଣ୍ଟ ଥାଉ ନା କାହିଁକି, ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ଅନେକ ନିୟମ 1 ନଭେମ୍ବର 2025 ଠାରୁ ପରିବର୍ତ୍ତନ ହେବ। ଆକାଉଣ୍ଟଧାରୀଙ୍କର ସୁବିଧା, ସୁରକ୍ଷିତ ବ୍ୟାଙ୍କିଂ ଏବଂ ସୁରକ୍ଷିତ ଉଠାଣ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅନେକ ବ୍ୟାଙ୍କିଂ ନିୟମ ପରିବର୍ତ୍ତନ କରିଛି। ନୂଆ ପରିବର୍ତ୍ତନ ଆଜି ରାତି 12ଟାରୁ କାର୍ଯ୍ୟକାରୀ ହୋଇଛି। ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟରେ କେବଳ ଜଣେ ନୋମିନି ଯୋଡ଼ି ହେବାର ସୁବିଧା ଥିଲା, କିନ୍ତୁ ଏବେ ଏହାକୁ ବୃଦ୍ଧି କରାଯାଉଛି। ବ୍ୟାଙ୍କିଂ ଆଇନ ସଂଶୋଧନ ଆଇନ 2025 ଅନୁଯାୟୀ ଜଣେ ବ୍ୟାଙ୍କ ଗ୍ରାହକ ଜଣକୁ ନୁହେଁ, ବରଂ ଚାରି ଜଣଙ୍କୁ ନୋମିନି କରିପାରିବେ। ଆରବିଆଇ 1956ରୁ 2021 ପର୍ଯ୍ୟନ୍ତ ଜାରି ହୋଇଥିବା 31 ପୁରୁଣା ସର୍କୁଲାରକୁ ବାତିଲ କରି ଚାରି ଜଣଙ୍କୁ ନୋମିନି ଯୋଡ଼ିବାର ସୁବିଧା ଦେଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଠାରୁ ସୁଭଦ୍ରା ଆବେଦନ। 21 ବର୍ଷ ହୋଇଥିଲେ କରିପାରିବେ ଆବେଦନ। ଆସନ୍ତାକାଲି ଠାରୁ କରିପାରିବେ ସୁଭଦ୍ରା ଆବେଦନ। ସୁଭଦ୍ରା ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। 21 ବର୍ଷ ହୋଇଥିଲେ କରିପାରିବେ ସୁଭଦ୍ରା ଆବେଦନ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 31, 2025ରୁ ଯେଉଁ ମହିଳାମାନଙ୍କୁ 21 ବର୍ଷ ହୋଇଥିବ, ସେମାନେ କାଲିଠୁ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। ମାର୍ଚ୍ଚ 8ରେ ସେମାନେ ମଧ୍ୟ ସୁଭଦ୍ରା ପଇସା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ମିଶିଯିବ ଚାରୋଟି ବଡ ବ୍ୟାଙ୍କ। ଏହି ବ୍ୟାଙ୍କରେ ଆପଣଙ୍କ ଖାତା ଅଛି କି? ସରକାରୀ ବ୍ୟାଙ୍କ କ୍ଷେତ୍ରରେ ପୁଣି ଥରେ ହେବ ବଡ ଧରଣର ମିଶ୍ରଣ। ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ O bank of India ମଧ୍ୟରେ ମିଶ୍ରଣ କରିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଯୋଜନା କାର୍ଯ୍ୟକାରୀ ହେଲେ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଓ ଇଣ୍ଡିଆନ ବ୍ୟାଙ୍କ ଗୋଟିଏ। ଦେଶରେ ଏବେ ମୋଟ 12ଟି ରାଷ୍ଟ୍ରାୟତ୍ତ ସରକାରୀ ବ୍ୟାଙ୍କ ରହିଛି। ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ ଇଣ୍ଡିଆ ମଧ୍ୟରେ ମିଶ୍ରଣ ହେଲେ ଏହା ଦେଶର ଦ୍ୱିତୀୟ ବଡ ବ୍ୟାଙ୍କ ହେବ। ବର୍ତ୍ତମାନ ଦେଶର ଦ୍ୱିତୀୟ ବଡ ସରକାରୀ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ ବରୋଦା, ଯାହାର ସମ୍ପତ୍ତିର ପରିମାଣ 18 ଲକ୍ଷ କୋଟି ରହିଛି। କିନ୍ତୁ ମୋଟ ଉପରେ ଦେଖିଲେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ପ୍ରଥମ ସ୍ଥାନରେ ଥିବା ବେଳେ ଏଚଡିଏଫସି ବ୍ୟାଙ୍କ ଦ୍ୱିତୀୟ ଓ ଆଇସିଆଇସିଆଇ ବ୍ୟାଙ୍କ ତୃତୀୟ ସ୍ଥାନରେ ରହିଛି। ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ ଇଣ୍ଡିଆ ମିଶ୍ରଣରେ ଯେଉଁ ନୂଆ ବ୍ୟାଙ୍କ ଗଠନ ହେବ, ତାହାର ମୋଟ ସମ୍ପତ୍ତିର ପରିମାଣ 25 ଲକ୍ଷ କୋଟି ଟଙ୍କା ହେବ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଚାକିରି ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। ରେଳବାଇ ନିଯୁକ୍ତି board junior engineer, depot material superintendent ଏବଂ କେମିକାଲ ଆଣ୍ଡ ମେଟାଲୋଜିକାଲ ଆସିଷ୍ଟାଣ୍ଟ ଭଳି ପଦବୀରେ ନିଯୁକ୍ତି ପାଇଁ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 2025 ଅକ୍ଟୋବର 31ରୁ ଆରମ୍ଭ ହୋଇଯାଇଛି। ପ୍ରାର୍ଥୀମାନେ ସରକାରୀ ରେଳବାଇ ୱେବସାଇଟ୍ rrbapply.gov.in କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନର ଶେଷ ତାରିଖ ଚଳିତ ବର୍ଷ ନଭେମ୍ବର 30 ତାରିଖ ଯାଏ ରହିଛି। ପରବର୍ତ୍ତୀ ଖବର, ଫେସବୁକ୍ ନିଶା ହେଲା କାଳ, ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ବିହାରର ବୈଶାଳୀ ଜିଲ୍ଲାର ବିଦୁପୁର ଥାନାର ଏରାଜି କଞ୍ଚନପୁର ଗ୍ରାମରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଫେସବୁକ୍ ନିଶା ପାଇଁ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିଚୟ ଦିବ୍ୟା କୁମାରୀ ବୋଲି ଜଣାପଡିଛି। ଫୋନ ଦେଖିବା ନିଶା ହେଲା କାଳ। ମୃତକ ଦିବ୍ୟା କୁମାରୀଙ୍କ ବାପା ମନୋଜ ସିଂ ପୁଲିସରେ ଅଭିଯୋଗ କରିଛନ୍ତି, ମୋ ଝିଅକୁ ଜ୍ୱାଇଁ ଅଭିଷେକ କୁମାର ଓରଫ ରାଜା ଓ ତାର ବାପା ରବି ରଞ୍ଜନ ଓରଫ ବବୁଲ ମିଶି ହତ୍ୟା କରିଛନ୍ତି। ମୋ ଝିଅ ଫୋନ ଦେଖିବାକୁ ଭଲ ପାଏ। ଏହି କାରଣରୁ ପ୍ରାୟତଃ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ରାତିରେ ଦିବ୍ୟା ଫେସବୁକ୍ ଦେଖୁଥିଲା, ଯାହାକୁ ନେଇ ଅଭିଷେକ ବିରକ୍ତ ହୋଇ ଦିବ୍ୟାକୁ ଗାଳି କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଶେଷରେ ଅଭିଷେକ ମୋ ଝିଅର ତଣ୍ଟି ଚିପି ଜୀବନ ନେଇଯାଇଥିଲେ। ପରବର୍ତ୍ତୀ ଖବର, ଓଡିଶାର ସବୁ ନୂଆ ରାସ୍ତାରେ ଲାଗିବ ସ୍କାନର, ବୃକ୍ଷରୋପଣ ହେବା ଅନିବାର୍ଯ୍ୟ। ଏହି ବ୍ୟବସ୍ଥା ଅନୁଯାୟୀ ରାସ୍ତାର ସମସ୍ତ ସୂଚନା ଏକ କ୍ୟୁଆର କୋଡରେ ଉପଲବ୍ଧି ହେବ। ଏଥିରେ ଠିକାଦାର ସଂସ୍ଥାର ସମ୍ପୂର୍ଣ୍ଣ ବିବରଣୀ, ରାସ୍ତା ନିର୍ମାଣର କାଳାବଧି, ମୂଲ୍ୟ ଏବଂ ବ୍ୟୟ ବରାଦ ଆଦି ତଥ୍ୟ ଅନ୍ତର୍ଭୁକ୍ତ ରହିବ। ଏହି ପଦକ୍ଷେପ ଜରିଆରେ ରାସ୍ତା ନିର୍ମାଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ପାରଦର୍ଶୀ କରାଯିବା ଲକ୍ଷ୍ୟ ରଖାଯାଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ପ୍ରତ୍ୟେକ ନୂଆ ରାସ୍ତା ନିର୍ମାଣ ସମୟରେ ବୃକ୍ଷରୋପଣ କରାଯିବ। ରାସ୍ତା ନିର୍ମାଣ ଖର୍ଚ୍ଚର ଅତିରିକ୍ତ 1% ଅର୍ଥ ବୃକ୍ଷରୋପଣ ଏବଂ ସେଗୁଡ଼ିକ ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହେବ। ରାଜପଥ, ଜିଲ୍ଲା ମୁଖ୍ୟ ସଡ଼କ ଏବଂ ଅନ୍ୟ ସମସ୍ତ ସଡ଼କ ନିର୍ମାଣ ସମୟରେ ଏହି ନିୟମ ପାଳନ କରାଯିବ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ରାସ୍ତା କଡ଼ରେ ଗ୍ରୀନ କରିଡର ସୃଷ୍ଟି କରି ପରିବେଶ ବନ୍ଦୋବସ୍ତକୁ ସହାୟତା କରିବା। ପରବର୍ତ୍ତୀ ଖବର, ଦେଶର ସବୁ ସ୍କୁଲରେ ତୃତୀୟ ଶ୍ରେଣୀରୁ ଏଆଇ ଶିକ୍ଷା ପାଠ୍ୟକ୍ରମ। ଦେଶର ସବୁ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରୁ ଏଆଇ ଶିକ୍ଷା ପାଠ୍ୟକ୍ରମର ଶୁଭାରମ୍ଭ କରାଯିବ। ତୃତୀୟ ଶ୍ରେଣୀରୁ ଏହି ବୈଷୟିକ ଶିକ୍ଷା ଆରମ୍ଭ ହେବା ଫଳରେ ମୌଳିକ ସ୍ତରରେ ଏହାକୁ ସାମିଲ କରାଯାଇ ପାରିବ। ନିଷ୍ପତ୍ତି ଅନୁଯାୟୀ 2026-27 ଶିକ୍ଷାବର୍ଷ ଠାରୁ ଜାତୀୟ ଶିକ୍ଷାନୀତି 2020 ଅନୁରୂପ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂ ପାଠ୍ୟକ୍ରମ ଶୁଭାରମ୍ଭ କରାଯିବ। ଏଥିପାଇଁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମ୍ବଳ ସାମଗ୍ରୀ, ହ୍ୟାଣ୍ଡବୁକ୍, ଡିଜିଟାଲ ସମ୍ବଳ ବିକଶିତ କରାଯିବ। ପରବର୍ତ୍ତୀ ଖବର, ରିଡଲିଙ୍କ ପ୍ରଜନନ ପାଇଁ ନଭେମ୍ବର 1ରୁ ମେ 31 ଯାଏଁ ନୋ ଫିସିଂ ଜୋନ୍। ଆସିଲା ବିରଳ ଅଲିଭ ରିଡଲିଙ୍କ ପ୍ରଜନନ ଋତୁ। ଏଥିପାଇଁ ବନ ବିଭାଗ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ନୂଆ ଅତିଥିଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ। ସେମାନଙ୍କ ସୁରକ୍ଷିତ ଆଗମନ ସହ ପ୍ରଜନନ ଓ ଗଣ ଅଣ୍ଡାଦାନ ପାଇଁ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ଏକ ଏନ୍ତୁଡ଼ିଶାଳ ପରି ସୁରକ୍ଷିତ ସ୍ଥାନ ରହିଥାଏ। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ନଭେମ୍ବର 1 ତାରିଖ ତାରିଖରୁ ମେ 31 ତାରିଖ 7 ମାସ ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଯାତ୍ରୀବାହୀ ବସରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ। ଆନ୍ଧ୍ରପ୍ରଦେଶ କୁର୍ନୁଲ ବସ୍ ଟ୍ରାଜେଡି ପରେ ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ହେଲା ଏସଓପି। ଯାତ୍ରୀବାହୀ ବସରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ। ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବସରେ ଫାୟାର ଡିଟେକ୍ସନ ଓ ସପ୍ରେସନ ସିଷ୍ଟମ ରଖିବା ବାଧ୍ୟତାମୂଳକ ଅଟେ। ଆପତକାଳୀନ ପ୍ରସ୍ଥାନ କାଚ ଭାଙ୍ଗିବାକୁ ହାତୁଡ଼ି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 2025 ଅକ୍ଟୋବର ପରେ ପଞ୍ଜୀକୃତ ବସରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ ଅଟେ। ପରବର୍ତ୍ତୀ ଖବର, କେବେ ଆସିବ ପିଏମ କିଷାନର 21ତମ କିସ୍ତି? ଆସିଲା ବଡ ଅପଡେଟ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପିଏମ କିଷାନର 21ତମ କିସ୍ତି ଦୀପାବଳି ପୂର୍ବରୁ କିମ୍ବା ଦୀପାବଳିରେ ମିଳିବା ନେଇ ଆଶା କରାଯାଉଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ତାହା ମିଳିନାହିଁ। ପିଏମ କିଷାନର 21ତମ କିସ୍ତି ନଭେମ୍ବର 6 ପୂର୍ବରୁ ଆସିବାର ଆଶା କରାଯାଉଛି। ବିହାର ନିର୍ବାଚନ ପାଇଁ ନଭେମ୍ବର ପ୍ରଥମ ସପ୍ତାହରେ 21ତମ କିସ୍ତି ଚାଷୀଙ୍କ ଖାତାକୁ ଆସିବ ବୋଲି କୁହାଯାଉଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।